କିଛି ଦବନି କହୁଛି ଚାଳ କାଟି ଦବ, ଚାଳ କାଟି ଦବ ତା ପୁପା ଘରୁ ଦଉଛି ତା ମା ଘଟା ଘରୁ ପୁଣି ଛତା ଦେଲା, ଜୁତା ଦେଲା, ଗଣ୍ଠା ଦେଲା କି ଚଦର ଦେଲା, ଏ ଯୋଉ କମଳ କମଳ ଦେଲା ନବୀନ ଟି ମହାପୁର ବୁଢା ହେଇଥା। ଆମେ ମରୁ ନବୀନ ଥା ପୁଣି ଆସୁ, ସେ ଆଇବ ଆଇବ ହେ ହେ ସରାଙ୍ଗେ ହେକା ସବୁ କହୁଛି ନବୀନ କି ଆଇଛି। ତମେ ଭୋଟ ଦବ କୋଡ଼ିଏ ଶଙ୍ଖ ଚିହ୍ନରେ? ହଁ ଶଙ୍ଖ ଚିହ୍ନ। ଅସୁବିଧା ତୋର କିଛି ହବନି? ମୁଇ କିଛି ନି, ଯିଏ କହିଲେ ତମ ଗାଁରେ ଟଙ୍କା ଗିଆ ବୋଲେ ଖାଉଛି, ଆମେ ଟଙ୍କାରେ ଚାହି କରୁ। ନବୀନ ବାବୁ ବଲ ଦେଲା ସବୁ ବଲ ମତେ ଦେଇନି, ଦେବେ ଆଇଜି ଆଇଜି ଦେବେ ତାକୁ ଗୋଟେ ଦେଇଦେବୁ ଆଗୁଆ ତା ଘର ପାଇଁ ଅଛି ଅଛି ମୋଡେ ନବୁ ତାକୁ ଗୋଟେ ଦେଇଦେ। ମୁଇ ବଲ ପାଇନି, ଭତ୍ତା ପାଇଲୁ ତ ସାତଶହ, ସାତଶହ ପାଇଲି ଚାଉଳ ମାଗଣା ମୁଇ ଦଶ କିଲୋ ପାଉଛି, ଇଏ ପାଞ୍ଚ କିଲୋ ପନ୍ଦର କିଲୋ ଘର ଘର ମୋ ପୁଅ ମାନେ ପାଇଲେ ମୁଇ ପାଇନି, ଘର ମୋ ପୁଅ ମାନେ ପାଇଲେ ମୋ ପୁଅ ଯେତେ କରିକି ଖାଇବେ ଏତେ ଭଲ।